ଆଜି ଆମେ ହଜିଲା ଦିନର କଥା ବିଷୟରେ ପିଲେ ଜାଣିବା। ଏ ମଧୁବାବୁଙ୍କ ବିଷୟରେ ଏ ଗପଟି ଆମେ ପଢ଼ିଛେ, ସମସ୍ତେ ମନେ ବି ରଖିଛେ। ତଥାପି ଆଉଥରେ ତୁମମାନଙ୍କ ପାଇଁ ଏ ବିଷୟରେ, ବିଷୟ ନାଁ ହଜିଲା ଦିନର କଥା, ଲେଖକ ରମେଶ ଚନ୍ଦ୍ର ଭଞ୍ଜ। ଏ ବିଷୟଟି ମଧୁବାବୁଙ୍କ ଉପରେ। ମଧୁବାବୁ କିଏ ଆମେ ସମସ୍ତେ ଜାଣିଛେ, ବିଷୟରେ ପଢ଼ିଛେ କି ସିଏ ହେଉଛନ୍ତି ଆମର ଉତ୍କଳ ଗୌରବ। କ'ଣ କହୁଛେ ତୁମେ? ତ ପ୍ରଶ୍ନ ଆସୁଛି, ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ତାଙ୍କ ଘର ଆମେ ସମସ୍ତେ ଜାଣିଛେ କେଉଁଠି? ସତ୍ୟଭାମାପୁର। ଏଇଠି ଆମ ପାଗା ନାଁ ସମସ୍ତେ ଜାଣିଥିବା, ପାଗାରେ ପାଖରେ ଗୋଟେ ଗ୍ରାମ ଅଛି ସତ୍ୟଭାମାପୁର, ସେଇ ଗ୍ରାମରେ ତାଙ୍କ ଜନ୍ମ, କଟକ ଜିଲ୍ଲାର। ଆଚ୍ଛା, ଏ ବିଷୟରେ ଆମେ କ'ଣ ଶିଖିଲେ, କ'ଣ ଜାଣିଲେ? ଜାଣିଲେ କି ମଧୁବାବୁ କେତେ ସଚୋଟ, କେତେ ନ୍ୟାୟପୂର୍ଣ୍ଣ, ଆଉ ତାଙ୍କର ଓଡ଼ିଶା ପ୍ରତି କେତେ ସ୍ନେହ, କେତେ ମମତା, ଏସବୁ ଜିନିଷ ଆମେ ଜାଣିଲେ। ଛୋଟିଆ ଗପଟି, ଆମେ ତାକୁ ପଢ଼ିଛେ, ମନେ ରଖିଛେ। ଆଉ ଆଉ ଯିଏ ଆଉ ଥରେ ସେ ବିଷୟରେ କିଛି କିଛି ମୁଁ ତୁମମାନଙ୍କୁ କହିଦେଉଛି ଗଳ୍ପ ମାଧ୍ୟମରେ। ମଧୁବାବୁ କ'ଣ କରୁଥିଲେ ନା, ସେ ସକାଳୁ ଚାଲିବାକୁ ଯାଉଥିଲେ। ସକାଳ ବୁଲା ଦେହକୁ ବଡ଼ ହିତ, ହଁ ନା ନାଇଁ? ଏଇଆ ଆମେ ପଢ଼ିଛେ। ତ ସେ ସକାଳୁ ବୁଲିବାକୁ ଯାଇଥିଲେ, ବୁଲିବାକୁ ମାନେ ଚାଲିବାକୁ ଯାଇଥିଲେ। ଚାଲନ୍ତି ପ୍ରତିଦିନ, ସେ ଚାଲନ୍ତି। ତ ସେଦିନ ସେ ଯେତେବେଳେ ଚାଲିବାକୁ ଯାଇଥିଲେ, ଫେରିକି ଯେତେବେଳେ ଘରକୁ ଆସିଲେ, କ'ଣ ଦେଖିଲେ ନା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହେଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ଆଚ୍ଛା, ସେ ଲୋକମାନେ, ବାବୁ ବି ଦେଖି ତାଙ୍କୁ ଆଶ୍ଚର୍ଯ୍ୟ ହେଇଗଲେ କି ଏମାନେ ସବୁ ଆସିଲେ କେଉଁଠୁ, ଏ କ'ଣ ପାଇଁ ଆସି ମୋ ଘର ସାମ୍ନାରେ ଠିଆ ହେଇଛନ୍ତି? ତ ପଚାରିଲେ, କୁଆଡ଼େ ସବୁ ଆସିଛ? ତ ଉତ୍ତରରେ କ'ଣ ପାଇଲେ ନା, ତାଙ୍କ ଘରେ କାମ କରୁଥିବା ସୁଦାମ ସେମାନଙ୍କୁ କ୍ଷୀର ବିକ୍ରି କରୁଛି। ତ ଏକଥା ଶୁଣି ମଧୁ ବହୁତ ରାଗିଗଲେ। କହିଲେ, ଗରିବ ଲୋକକୁ ତୁ କ୍ଷୀର ବିକ୍ରି କରୁଛୁ? ଆଉ ସେ କ'ଣ ପଚାରିଲେ ସୁଦାମକୁ, କ'ଣ ପାଇଁ ତୁ ଏମିତି କ୍ଷୀର ବିକ୍ରି କରୁଛୁ? ସୁଦାମ ବି କହିଲା କି ସେ କ୍ଷୀର ଯେଉଁ ବଳୁଛି, ଘରର ଯେତିକି ଖର୍ଚ୍ଚ ହେଉଛି ତାପରେ ସେ ତାକୁ ବିକି ଦେଉଛି, ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଳ ଇତ୍ୟାଦି ଖାଇବାକୁ ଆଣୁଛି। ଏକଥା ଶୁଣି ମଧୁ ବହୁତ ରାଗିଗଲେ। ସେଠୁ ସିଏ କ'ଣ କହିଲେ? ଛି ଛି, ମଧୁ ଦାସ ପୁଣି କ୍ଷୀର ବିକିବ? ଏଇଟା ତୁମମାନଙ୍କ ସରଳାର୍ଥରେ ବି ଅଛି। ଗାଈଙ୍କର ଯଦି କିଛି ଦାନାର ଅଭାବ ହେଲା ତୁ ମୋତେ କହିଥାନ୍ତୁ, ଆଉ ସବୁ ଗାଈ ବିକିଦେବି ସିନା, ମୁଁ କେବେ କ୍ଷୀର ବିକିପାରିବି ନାହିଁ। ତାପରକୁ ତାଙ୍କର ଏକଥା କହିସାରିବା ପରେ ସେ କହିଲେ, ତାଙ୍କର ଗୋଟେ ଜୋତା କାରଖାନା ଥିଲା, ତାର ନାମ ଉତ୍କଳ ଟ୍ୟାନେରୀ। ମଧୁବାବୁ ସେଇ କଥା ସୁଦାମକୁ ବୁଝେଇଲେ କି ମୋ ଜୋତା କାରଖାନା ନିଲାମ ହେଇଗଲା, କିନ୍ତୁ ମୁଁ ତଳକୁ ଖସି ଯାଇନାହିଁ। ମୁଁ କାଲିଠାରୁ କ୍ଷୀର ସମସ୍ତଙ୍କୁ ମାଗଣା ଦିଆଯିବ। ଓଡ଼ିଶା ଲୋକଙ୍କର ଦୁର୍ଦ୍ଦଶା, ତାଙ୍କ କଷ୍ଟ ମଧୁବାବୁ ସବୁବେଳେ ବୁଝିପାରୁଥିଲେ। ସିଏ ମଧୁ ବାରିଷ୍ଟର, ଅର୍ଥାତ୍ ଓକିଲ ମିଷ୍ଟର ଦାସ ମଧୁବାବୁ ଭାବେ ଓଡ଼ିଶାରେ ଜଣାଶୁଣା। ଆଉ ଲୋକ କ'ଣ କୁହନ୍ତି, ଢଗଟିଏ ସବୁ ଆମେ ଶୁଣିଛେ, ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ମାନେ ତାଙ୍କ ଭଳିଆ ପଢ଼ୁଆ ଆଉ ଲଢ଼ୁଆ ମଣିଷ ଓଡ଼ିଶାରେ ସେତେବେଳେ ନଥିଲେ କହିଲେ ଚଳେ। ସିଏ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିକି କଲିକତା ପଢ଼ିବାକୁ ଯାଇଥିଲେ। ସେଠାରେ M A B L pass କରିଥିଲେ। ତାପରେ ସିଏ ଓଡ଼ିଶା ଫେରି ଆସିଥିଲେ 1880 ମସିହାରେ। ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ସେ କଟକର ବିହାରୀବାଗରେ ଅଦାଲତରେ ଓକିଲାତି ଆରମ୍ଭ କରିଥିଲେ। ସେ କଟକରେ ହିଁ ରହିଥିଲେ ଶେଷ ଜୀବନ ପର୍ଯ୍ୟନ୍ତ। ତାଙ୍କରି ଘରେ ଶୈଳବାଳା ମହିଳା କଲେଜ, ଏବେ ସବୁ ଆମେ ଦେଖିଥିବା କେତେବେଳେ କଟକ ଗଲେ, ସେଠି ନିର୍ମିତ ହୋଇଛି। ଆଉ ସେ ହତା ଭିତରେ ମଧୁସ୍ମୃତି ନାମକ ଗୋଟେ କୋଠରୀ ଅଛି, ଯେଉଁଠାରେ ମଧୁବାବୁଙ୍କର ହାତଘଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ସାଲ୍ ସବୁ ସାଇତା ହୋଇ ରହିଛି। ଆଉ କ'ଣ, ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀ ଜୋତା କାରଖାନା ଯେଉଁ ଥିଲା, ସେ କ'ଣ କେଉଁଥିରେ ତିଆରି ହେଉଥିଲା? ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ତିଆରି ହେଉଥିଲା, କିନ୍ତୁ ବିଦେଶକୁ ଚାଲାଣ ହେଉଥିଲା। ଆଉ ଏଥିପାଇଁ ଓଡ଼ିଶାର ନାଁ ବି ଥିଲା, ଟେକ ରହୁଥିଲା। କିନ୍ତୁ କାମରେ ଟିକେ ଖଇଚା, ଖଇଚା ତ ଟିକେ ଅସୁବିଧା ଦେଖିଲେ ସେ ବିଡ଼ା ବିଡ଼ା ଜୋତାକୁ ପୋଡ଼ି ଦେଉଥିଲେ। ଏମିତିରେ ତାଙ୍କର ଅଭାବ ଘଟିଲା, ଆଉ ସେ କରଜ ଶୁଝି ନ ପାରିବାରୁ କାରଖାନାଟା ନିଲାମ ହୋଇଗଲା। ମଧୁବାବୁ ଶେଷ ଜୀବନ ବହୁତ ଦାରୁଣ ଅଭାବ ଘଟିଥିଲା। ଦାରୁଣ ଅଭାବ ମାନେ ବହୁତ କଷ୍ଟ ଭୋଗିଥିଲେ। ତାଙ୍କର ପଇସା ଏଇଭଳି ଭାବରେ ସେ ତ କୌଣସି ମାନେ ନଷ୍ଟ ହେଇଗଲା। ତାଙ୍କର ଜୋତା କାରଖାନା ନିଜେ ହିଁ ସବୁ ପୋଡ଼ିକିନି ସବୁ ବନ୍ଦ ହେଇଗଲା କାରଖାନାଟି। ତାପରେ ସେ କ'ଣ ଖାଇବାକୁ ଭଲ ପାଉଥିଲେ? ସେ ପ୍ରତିଦିନ କିଛି ଢିଙ୍କି କୁଟା ଉଷୁନା ଚାଉଳର ଭାତ, 2 4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା ହେଡ଼ିମିଚା ଶାଗ ତାକୁ ଖାଉଥିଲେ। ଆଉ 4 5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ସେ ମର୍ମେ ମର୍ମେ ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝୁଥିଲେ। ସେ ଲୋକ କିପରି କ୍ଷୀର ବିକିଥାନ୍ତା ଏ ଅଭାବୀ ଦୁଃଖୀ ଦରିଦ୍ର ଲୋକମାନଙ୍କୁ? ଆଚ୍ଛା, ତୁମମାନଙ୍କ ପ୍ରଶ୍ନ ଆସେ କି ସେ ପ୍ରଥମ କ'ଣ ସବୁ? ସେ ପ୍ରଥମ ଏମ୍ ଏ, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ସେ ଆମ ଓଡ଼ିଶାର ଗୌରବ ଅଟନ୍ତି ବୋଲି ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ ତାଙ୍କର ସତ୍ୟଭାମାପୁର ଗ୍ରାମରେ ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ଦିନ, 4 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଏଇ ବିଶାଳ ଗୌରବମୟ ମଣିଷ ଆମ ମଧୁବାବୁ।